ଆଉ ଦେଢ଼ ମାସ ପରେ ନୂଆ ବର୍ଷ। ସମସ୍ତେ କାମନା କରନ୍ତି ନୂଆ ବର୍ଷ ସମସ୍ତଙ୍କ ପାଇଁ ଖୁସି ନେଇ ଆସୁ। କିନ୍ତୁ ଏବେ 2018କୁ ନେଇ ଆସିଥିବା ଏକ ଗବେଷଣା ପରେ ସତର୍କ ଜାରି କରାଯାଇଛି, କାରଣ 2018 ନେଇ ଆସୁଛି ବଡ଼ ବିପଦ। ୟୁନିଭର୍ସିଟି ଅଫ୍ କଲରାଡୋର ଦୁଇ ବୈଜ୍ଞାନିକ ଏଭଳି ଗବେଷଣା କରି ବିଶ୍ୱବାସୀଙ୍କୁ ଚମକାଇ ଦେଇଛନ୍ତି। ଦେଖନ୍ତୁ ଏହି ରିପୋର୍ଟ। 2018ରେ ବିପଦ ସଂକେତ। 2018 ପାଇଁ ବୈଜ୍ଞାନିକଙ୍କ ଚେତାବନୀ। ପୃଥିବୀ ଉପରେ ପଡ଼ିପାରେ ବଡ଼ ବିପଦ। ମନୁଷ୍ୟ ଜୀବନର ଆଧାର ଆମ ପୃଥିବୀ ଧରିତ୍ରୀ। ସବୁ ବିପଦରୁ ଜନଜୀବନକୁ ରକ୍ଷା କରିଥାଏ, ପ୍ରଗତିଶୀଳ କରିଥାଏ ପୃଥିବୀ। କିନ୍ତୁ ଏହି ଜୀବନ ଦେଉଥିବା ପୃଥିବୀକୁ ନେଇ ବୈଜ୍ଞାନିକମାନେ ଜାରି କରିଛନ୍ତି ବିପଦ ସଂକେତ, ଯାହାକି 2018ରେ ପୃଥିବୀକୁ ଧ୍ୱଂସ କରିଦେଇପାରେ। ଏମିତି ବିପଦ ଯାହା ଶକ୍ତିଶାଳୀରୁ ଆହୁରି ଶକ୍ତିଶାଳୀ ସୃଷ୍ଟିକୁ ଛାରଖାର କରିଦେଇପାରେ, ଯାହା ସଡ଼କ ପଥ ଛାତି ଚିରି ସବୁକିଛି ଭୂଇଁ ତଳକୁ ଟାଣି ନେଇପାରେ, ସମୁଦ୍ର ମଧ୍ୟରେ ଭୟଙ୍କର ସୁନାମି ଆଣିପାରେ, ଗାଁଠୁ ବଡ଼ ବଡ଼ ସହର ଯାଏ ସବୁକିଛି ଉଜାଡ଼ି ଦେଇପାରେ। ତେବେ ଏଠି କେଉଁ ବିପଦ କଥା କୁହାଯାଉଛି, ଆସନ୍ତୁ ଜାଣିବା। ୟୁନିଭର୍ସିଟି ଅଫ୍ କଲରାଡୋର ରୋଜର ବିଲହମ୍ ଏବଂ ୟୁନିଭର୍ସିଟି ଅଫ୍ ମାଣ୍ଟୋନାର ରେବେକା ବେଣ୍ଡିଙ୍କ ଗବେଷଣା। ଗବେଷଣା ଅନୁଯାୟୀ 2018ରେ ଆସିପାରେ ଦୁନିଆର ସବୁଠୁ ବଡ଼ ଭୂକମ୍ପ। ପୃଥିବୀର ଘୂର୍ଣ୍ଣନ ବେଗରେ ପରିବର୍ତ୍ତନ ଯୋଗୁଁ ଭୂକମ୍ପ ହେବା ନେଇ ଗବେଷଣାରୁ ସୂଚନା ମିଳୁଛି। ସୂଚନା ଅନୁଯାୟୀ ପୃଥିବୀର ଘୂର୍ଣ୍ଣନ ବେଗ ପ୍ରତିଦିନ କିଛି ମିଲି ସେକେଣ୍ଡ କମ୍ ହେଉଛି। ଭୂକମ୍ପ ସହ ପୃଥିବୀ ଘୁରୁଥିବା ବେଗର ସମ୍ପର୍କ ରହିଥିବା ଗବେଷଣାରୁ ଅନୁମାନ କରାଯାଉଛି। ଭୂକମ୍ପ ସହ ଜଡ଼ିତ ବିପଦ ପାଇଁ 5-6 ବର୍ଷ ପୂର୍ବରୁ ସତର୍କ କରାଯାଇପାରିଥାନ୍ତା ବୋଲି ବୈଜ୍ଞାନିକ ଦାବି କରିଛନ୍ତି। ଏଭଳି ସ୍ଥିତିରେ ଦିନଗୁଡ଼ିକ ଲମ୍ବା ହେବା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି। ରେବେକା ଓ ରୋଜର ନିଜ ଗବେଷଣାର ସମ୍ପୂର୍ଣ୍ଣ ରିପୋର୍ଟ ଜିଓଲୋଜିକାଲ ସୋସାଇଟି ଅଫ୍ ଆମେରିକାକୁ ପଠାଇ ସାରିଛନ୍ତି। ଏହି ଗବେଷଣାତ୍ମକ ରିପୋର୍ଟ ଅନୁଯାୟୀ ପୂର୍ବରୁ 5 ଥର ରିକ୍ଟର ସ୍କେଲ୍ 7 ତୀବ୍ରତାରେ ଭୂକମ୍ପ ହୋଇଥିଲା। ପ୍ରତିଥର ଭୂକମ୍ପର କାରଣ ପୃଥିବୀ ଘୁରୁଥିବା ବେଗ ସହିତ ଜଡ଼ିତ। ପୃଥିବୀ ଅନ୍ତଃସ୍ଥଳରେ ହେଉଥିବା ପରିବର୍ତ୍ତନର ସମ୍ପର୍କ ଭୂକମ୍ପ ସହ ଥାଇପାରେ। ପୃଥିବୀ ଘୁରୁଥିବା ବେଗ ହ୍ରାସରେ ଭୂଗର୍ଭରେ ଥିବା ଶକ୍ତି ବାହାରକୁ ବାହାରିବାରେ ସାହାଯ୍ୟ ମିଳିଥିଲା। ଏବେ ଜାଣିବା କେମିତି ଆସୁଛି ଏହି ବିପଦପୂର୍ଣ୍ଣ ପରିସ୍ଥିତି। 4.8 ଆରବ ବର୍ଷ ପୂର୍ବେ ପୃଥିବୀ ସୂର୍ଯ୍ୟ ଚାରିପଟେ 10 ଘଣ୍ଟାରେ ଗୋଟିଏ ଥର ଘୁରିଥାଏ। ସେତେବେଳେ ଦିନ ଓ ରାତିଗୁଡ଼ିକ ବର୍ତ୍ତମାନ ଅପେକ୍ଷା ଖୁବ୍ ଛୋଟ ହୋଇଥାନ୍ତି। ଏବେ ପୃଥିବୀ 23 ଘଣ୍ଟା 56 ମିନିଟ୍ 4.9 ସେକେଣ୍ଡରେ ଗୋଟିଏ ଥର ଘୁରିଥାଏ। ପ୍ରତି 100 ବର୍ଷରେ ପୃଥିବୀ ଘୁରୁଥିବା ବେଗରେ 30 ସେକେଣ୍ଡର ପାର୍ଥକ୍ୟ ଜଣାପଡ଼େ। ଧୀରେ ଧୀରେ ବର୍ଷର ଦିନଗୁଡ଼ିକର ସଂଖ୍ୟା କମ୍ ହୋଇଯିବ। ପାଖାପାଖି 20 କୋଟି ବର୍ଷ ପୂର୍ବରୁ 455 ଦିନରେ ଗୋଟିଏ ବର୍ଷ ହେଉଥିଲା। ତେବେ କେଉଁଠି ଓ କେମିତି ଏହି ବିପଦ ଆସି ହଇଚଇ ସୃଷ୍ଟି କରିବ, ତାହା ରୋଜର ରେବେକାଙ୍କ ଏହି ରିପୋର୍ଟରେ ତ ନାହିଁ, କିନ୍ତୁ ସମସ୍ତ ଦେଶଗୁଡ଼ିକୁ ପୂର୍ବରୁ ସତର୍କ କରାଇବା ସହ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ପ୍ରସ୍ତୁତ ରହିବା ପାଇଁ ସୂଚାଇ ଦିଆଯାଇଛି। Bureau report, ETV news.